ସକାଳ ସମସ୍ତଙ୍କୁ ନମସ୍କାର, ମୁଁ ଶିବପ୍ରସନ୍ନ ପାଠୀ। ଆଜି ଆମେ ଅଧ୍ୟୟନ କରିବା ମଧୁସୂଦନ ଦାସଙ୍କ ଉପରେ। ମଧୁସୂଦନ ଦାସ ସେ ଜନ୍ମଗ୍ରହଣ କରିଥିଲେ 28 ଏପ୍ରିଲ 1848 ମସିହାରେ ସତ୍ୟଭାମାପୁର ଗ୍ରାମରେ। ତାଙ୍କର ମେଟ୍ରିକ ଏଜୁକେସନ ସମାପ୍ତ ହୋଇଥିଲା ରେଭେନ୍ସା କଲେଜିଏଟ୍ ସ୍କୁଲ କଟକରେ, ବର୍ତ୍ତମାନ ଯୋଉଟାକି ଆମେ ଦେଖୁଛେ ରେଭେନ୍ସା ୟୁନିଭର୍ସିଟି। ସେ BL ବ୍ୟାଚଲର ଇନ୍ ଲ ଅଧ୍ୟୟନ କରିଥିଲେ କାଲକାଟା ୟୁନିଭର୍ସିଟିରେ। ସେ ହେଉଛନ୍ତି ପ୍ରଥମ ଓଡ଼ିଆ MA BL ପଢିବାରେ, ମାଷ୍ଟର ଡିଗ୍ରୀ ଆଉ ବ୍ୟାଚଲର ଇନ୍ ଲ ପଢିବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ ଓକିଲ ଲୟର, ତେଣୁ ତାଙ୍କୁ ମଧୁ ବାରିଷ୍ଟର ବୋଲି କୁହାଯାଉଥିଲା। ସେ 1903 ମସିହାରେ ଉତ୍କଳ ସଭା ନାମକ ଅନୁଷ୍ଠାନଟି କଟକଠାରେ ସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ ତାହା ଉତ୍କଳ ସମ୍ମିଳନୀ ଭାବରେ ପରିଚୟ ପାଇଲା। ଉତ୍କଳ ସମ୍ମିଳନୀ 1912 ମସିହାରେ ଲର୍ଡ ହାର୍ଡିଙ୍ଗଙ୍କର ବିହାର ଓଡ଼ିଶା ପ୍ରୋଭିନ୍ସ କନସେପ୍ଟକୁ ବିରୋଧ କରିଥିଲା। ମଧୁସୂଦନ ଦାସ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ସଭ୍ୟ ହୋଇଥିଲେ ଏବଂ କାଲକାଟାରେ ଚାଲିଥିବା ସେକେଣ୍ଡ ଅଧିବେଶନରେ ସେ December 27-30 ପର୍ଯ୍ୟନ୍ତ 1886 ମସିହାରେ ଯୋଗ ଦେଇଥିଲେ। 1911 ମସିହାରେ ସେ ଇଣ୍ଡିଆନ କଂଗ୍ରେସକୁ ବିରୋଧ କରିଥିଲେ। ବିହାର ଓ ଓଡ଼ିଶା ପ୍ରୋଭିନ୍ସ ଯେଉଁ ଲର୍ଡ ହାର୍ଡିଙ୍ଗଙ୍କର କନସେପ୍ଟ, ସେ ତାକୁ ବିରୋଧ କରିଥିଲେ। 1896 ଏବଂ 1909ରେ ସେ ବେଙ୍ଗଲ ଲେଜିସ୍ଲେଟିଭ କାଉନସିଲରୁ ନିର୍ବାଚିତ ହୋଇଥିଲେ। ସେ ନାରୀ ଶିକ୍ଷାରେ, ନାରୀମାନଙ୍କର ଶିକ୍ଷା କ୍ଷେତ୍ରର ଅଗ୍ରଗତି ଚିନ୍ତା କରିଥିଲେ, ତେଣୁ ତାଙ୍କୁ ଚମ୍ପିଅନ ଅଫ୍ ଫିମେଲ ଏଜୁକେସନ ବୋଲି କୁହାଗଲା। 1923 ମସିହାରେ ସେ ବ୍ରିଟିଶ ପାର୍ଲିଆମେଣ୍ଟାରୀ ଅଫ୍ ଇଣ୍ଡିଆରୁ ରିଜାଇନ୍ ଦେଇଥିଲେ। କଟକ ଡିଷ୍ଟ୍ରିକ୍ଟ ବୋର୍ଡର ସେ ଭାଇସ୍ ଚେୟାରମ୍ୟାନ ଭାବରେ ମଧ୍ୟ ନିର୍ବାଚିତ ହୋଇଥିଲେ। ଓଡ଼ିଶା ଆର୍ଟୱେର ସେ ସ୍ଥାପନା କରିଥିଲେ 1897 ମସିହାରେ। ଉତ୍କଳ ଟେନେରୀ ସେ 1905 ମସିହାରେ ସ୍ଥାପନ କରିଥିଲେ। ଏହିପରି ଭାବରେ ତାଙ୍କ ଜୀବନ ଅତିବାହିତ ହୋଇ ଶେଷରେ ସେ ଇହଲୀଳା ସମ୍ବରଣ କରିଥିଲେ 1934 ମସିହା 4 ତାରିଖ ଫେବୃଆରୀ ମାସରେ। ଯଦି ଆମର ଏହି ଭିଡ଼ିଓ କିଛି ସହାୟକ ହେବ ବୋଲି ଭାବୁଛନ୍ତି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଶେୟାର କରନ୍ତୁ।